ଅଛ ସମସ୍ତେ? ଆଁ? ଆଜି ଆମେ କଣ ପଢିବା? ମାପ ଓ ଓଜନ। ଆମେ ଆଜି ଓଜନ ମାପ ବିଷୟରେ ଜାଣିବା। ମାପ ଆଉ ମାପ ଓ ଓଜନ ବିଷୟରେ ଜାଣିବା। ଏଇଟା କଣ? ଏଇ ଯୋଉ କହୁଣୀ ପାଖରୁ ଏ ହାତ ହାତ ଯାଇ କଣ କୁହନ୍ତି? ଏଇଟା କଣ? ଏକ ହାତ। ଚାଖଣ୍ଡେ ଦେଖୁଛ? ଚାଖଣ୍ଡକୁ ଏମିତି ଏଇ ଯୋଉ ବୁଢା ଆଙ୍ଗୁଠି କି ଏ ଆଙ୍ଗୁଠି ଦେଖୁଛ, ଏଇଟା କଣ? ଚାଖଣ୍ଡ। ଆଙ୍ଗୁଳ କହିଲେ କଣ ହବ? ଏଇ ଆଙ୍ଗୁଳି, ଆଙ୍ଗୁଳି କି ବୁଝେଇବ। ମୁଠୁଣିଆ କହିଲେ କେମିତି ମାପିବ? ଏମିତି ମୁଠୁଣେ। ଏଇଟା ହଉଛି ପାଦ। ପାଦଟା ଏମିତି। ଜାଣିପାରିଲ? ଆମେ ଆଜି କଣ ପଢିବା? କିଛି ମନେ ରଖିବା। ଏକ ହାତ ଯେ କେତେ ଚାଖଣ୍ଡ? ଏକ ହାତ ଯିଏ 2 ଚାଖଣ୍ଡ। ଏକ ହାତ ଯିଏ କେତେ ଆଙ୍ଗୁଳ? ଆଙ୍ଗୁଳ। କେତେ ଆଙ୍ଗୁଳ? ଆଙ୍ଗୁଳ। ଏକ ଚାଖଣ୍ଡ ଯିଏ କେତେ ଆଙ୍ଗୁଳ? ନା 12, 12 ଆଙ୍ଗୁଳ। ଆଜି ଆମେ ହାତର ବୁଢା ଆଙ୍ଗୁଳି ଠାରୁ କାଣି ଆଙ୍ଗୁଳି ପର୍ଯ୍ୟନ୍ତ ଲମ୍ବକୁ କଣ କହିବା? ଆମେ ହାତର ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି କିଏ? ଏଇଟା। ଆମେ ବୁଢା ଆଙ୍ଗୁଳି ଠାରୁ କାଣି ଆଙ୍ଗୁଠି ପର୍ଯ୍ୟନ୍ତ ଲମ୍ବ ମାପକୁ କଣ କହିବା? ଚାଖଣ୍ଡ। ଏମିତି ଚାଖଣ୍ଡ। ଆଁ ହାତର କହୁଣୀ ଠାରୁ ହାତ ମୁଠାର ଶେଷ ପର୍ଯ୍ୟନ୍ତ ଲମ୍ବକୁ କଣ କୁହାଯିବ? ମୁଠୁଣେ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଉ ଗୋଡ ଗୋଇଠି ଠାରୁ, ଗୋଡ ଗୋଇଠି ଏଇଟା ଦେଖିପାରୁଛ? ଗୋଡ ଗୋଇଠି ଠାରୁ ବୁଢା ଆଙ୍ଗୁଳି ପର୍ଯ୍ୟନ୍ତ ଶେଷ ଭାଗ, ଶେଷ ଭାଗ ପର୍ଯ୍ୟନ୍ତ ଲମ୍ବକୁ କଣ କୁହାଯିବ? ଏକମ ପାଦ। ପୁଣି ଥରେ ପଚାରିବି, କହିପାରିବ? କେତେ ଚାଖଣ୍ଡରେ ଏକ ହାତ ହୁଏ? ଏକ ହାତ ଯେ କେତେ ଆଙ୍ଗୁଳ? 24 ଆଙ୍ଗୁଳ। 12 ଆଙ୍ଗୁଳ ଯେ କେତେ ଚାଖଣ୍ଡ? ଏକ ଚାଖଣ୍ଡ। ଗୋଇଠି ଠାରୁ ବୁଢା ଆଙ୍ଗୁଠି ପର୍ଯ୍ୟନ୍ତ ମାପକୁ କଣ କୁହାଯିବ? ଏକ ହାତ। ଏକ ପାଦ ନା ଏକ ହାତ? ଏକ ପାଦ। 2 ଚାଖଣ୍ଡରେ କେତେ ଆଙ୍ଗୁଳ ହୁଏ? 2 ଚାଖଣ୍ଡରେ 24 ଆଙ୍ଗୁଳ ହୁଏ।